ସେ ବାରମ୍ବାର ବାରମ୍ବାର କାହିଁକି ଖେଳୁଛନ୍ତି ନବୀନ ବାବୁ ମୁଁ ଜାଣିପାରୁନି। ଆଉ ତମ ହାତରୁ ପଡ଼ୁଛି ହଁ କ'ଣ ଆମ ରତ୍ନ ଭଣ୍ଡାରରେ ହୀରା ନୀଳା ମୋତି ମାଣିକ ଦକ୍ଷିଣ ଭାରତ ଜୟ କରି ତା ଭିତରେ ରଖାଯାଇଛି, କ'ଣ ପାଇଁ ଖୋଲାଯାଉନି, କାହିଁ ଖୋଲାଯାଉନି? ପୃଥିବୀର ଯେତେ ମସଜିଦ ଯେତେ ଚର୍ଚ୍ଚ ଇଣ୍ଡିଆର ଯେତେ ମନ୍ଦିର ତିରୁପତି ମନ୍ଦିର କେଦାରନାଥ ମନ୍ଦିର ଆମର ପଶୁପତି ଢେଙ୍କା ଇଏ ନେପାଳ ଆମର ସୋମନାଥ ମନ୍ଦିର ସମସ୍ତେ ଦେଇସାରିଲେଣି ହିସାବ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କାହିଁକି ନ ଦେଉଛି? ବଡ଼ ଦୁଃଖଦାୟକ ଘଟଣା। ତୁରନ୍ତ ଜଣେ ହାଇକୋର୍ଟ ଜଜ୍ ସିଟିଂ ଜଜ୍ କଲେକ୍ଟର ଏସ୍ପି ସବୁ ସେବାୟତ ନିଯୋଗର କର୍ମକର୍ତ୍ତାଙ୍କୁ ନେଇ ଖୋଲି ଦିଆଯାଉ।